ବର୍ଷ ଥିଲା 2022 ମସିହା। ଆମର ଘର ଲୋକମାନେ ପ୍ରତିବର୍ଷ ଗୋଟେ ପିକନିକ୍ ଆରେଞ୍ଜ କରୁ। ତ 2022 ମସିହା ଏହି ପୁରୁଣା ଭିଡ଼ିଓରେ ଆମେମାନେ ଚାହିଁଥିଲୁ ଯିବାକୁ ସିଂହନାଥ ଏବଂ ଆଖଣ୍ଡଳମଣି ବାବାଙ୍କ ଦର୍ଶନ ପାଇଁ, ଯେଉଁଟାକି ଆମର ଖୋର୍ଦ୍ଧାର ବାଙ୍କି ବା କଟକର ବାଙ୍କି କହିଲେ ଚଳେ। ବାଙ୍କିର ମହାନଦୀ ମଝିରେ ଥିବା ଗୋଟେ ଆଇଲ୍ୟାଣ୍ଡ ଭିତରେ ଗୋଟେ ମନ୍ଦିର। ଯେହେତୁ ଘରୁ ସକାଳ 7ଟାରେ ଆମେ ବାହାରିଥିଲୁ, ତ ଗୋଟେ ଜାଗାରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଅପେକ୍ଷା କରିଥିଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମ ଗାଡ଼ି ବାହାରିଲା ସିଂହନାଥଙ୍କ ସେହି ଅଦୃଶ୍ୟ ବା ସିଂହନାଥଙ୍କର ସେହି ଯେଉଁ କାରୁକୀର୍ତ୍ତିରେ ଭରା ଯେଉଁ ମନ୍ଦିର, ସେଇଟା ଦର୍ଶନ କରିବାକୁ। କେତେ ଗାଁ ରାସ୍ତା, ଦୋକାନ ବଜାର ଏବଂ ବଣ ଜଙ୍ଗଲ ଡେଇଁ ଲାଷ୍ଟକୁ ଆମେ ପହଞ୍ଚିଥିଲୁ ସିଂହନାଥଙ୍କର ସେହି ସିଂହନାଥ ମନ୍ଦିରଙ୍କର ପାଖ ବଜାରରେ। ଯେଉଁମାନେ ସିଂହନାଥ ଦେଖିବାକୁ ଚାହୁଁଛନ୍ତି ସେମାନେ ଗୁଗଲ ମ୍ୟାପ୍ର ସାହାଯ୍ୟ ନେଇପାରିବେ। ସିଂହନାଥ ଆପଣମାନେ ଟି ବ୍ରିଜ୍ ମାରିଦେଲେ ବା ଟି ବ୍ରିଜ୍ ଟାଇପ୍ କଲେ ଆପଣଙ୍କୁ ଟି ବ୍ରିଜ୍ର ଲୋକେସନ୍ ଆସିଯିବ। ଆପଣ ଖୋର୍ଦ୍ଧାରୁ ବା ଭୁବନେଶ୍ୱରରୁ ଡାଇରେକ୍ଟ ଆପଣ ଟି ବ୍ରିଜ୍ ଧରିକି ପହଞ୍ଚିବେ ସେଇ ଟାପୁରେ, ବା ଯେଉଁଟାକୁ ଆମେ ଇଂଲିଶରେ ଆଇଲ୍ୟାଣ୍ଡ କହୁଛୁ, ସେଇ ଆଇଲ୍ୟାଣ୍ଡ ଯେଉଁଠି ସିଂହନାଥଙ୍କ ମନ୍ଦିର ଅଛି। ତ ମହାନଦୀ ବ୍ରିଜ୍କୁ କ୍ରସ୍ କରିବା ପରେ ଆମେ ପହଞ୍ଚିଥିଲୁ ଏହି ଟାପୁରେ। ଏହି ବ୍ରିଜ୍କୁ କାର୍ ପାର୍କ କରିସାରିଲା ପରେ ଆମେ ଚାଲି ଚାଲିକି କ୍ରସ୍ କରିଥିଲୁ ଏବଂ ପହଞ୍ଚିଥିଲୁ ସିଂହନାଥଙ୍କ ପାଦଦ୍ୱାରରେ। ସିଡ଼ି ଓହ୍ଲାଇଲା ପରେ ଆମକୁ ସୁନ୍ଦର ଗୋଟେ ଏନଭାଇରନମେଣ୍ଟ ମିଳିଥିଲା, ଯେଉଁଠି ବହୁତ ଗଛ ହରିକା ଥିଲା। ଆମେମାନେ କିଛି ଟାଇମ୍ ସେଠି ସ୍ପେଣ୍ଡ କଲୁ, ଫଟୋ ଉଠାଇଲୁ ଏବଂ ତାପରେ ଆସିଲା ସିଂହନାଥ ମନ୍ଦିରର ମେନ୍ ଏଣ୍ଟ୍ରି। ତ ଏଇଟା ବୋର୍ଡ ସିଂହନାଥ ମନ୍ଦିର ପାଇଁ ଯିବାକୁ। ଆଉ ଏହି ମନ୍ଦିର ବହୁତ ପୁରାତନ ମନ୍ଦିର, ଯାହାକୁ ଆମେ ଦେଖି ଆମ ମନକୁ ବହୁତ ଶାନ୍ତି ମିଳିଥିଲା। ବହୁତ କାରୁକାର୍ଯ୍ୟ ହେଇଥିଲା ଭିତରେ, ତ ଭିଡ଼ିଓ କରିବା ଆଲାଉ ନଥିଲା, ତେଣୁ ଆମେ ପ୍ରଭୁଙ୍କର ଭିଡ଼ିଓ କରିପାରିନଥିଲୁ। ବଟ୍ ଏଇ ଯେଉଁ ପୁରୁଣା ମନ୍ଦିରର ଯେଉଁ କାରୁକୀର୍ତ୍ତି ସବୁ ଥିଲା, ଯେଉଁ କାର୍ଯ୍ୟ ହେଇଛି, ଏଇ ମାନେ ଯେଉଁ କାମ ଗୁଡ଼ା ହେଇଛି, ଏବେ କାଳର ଯେଉଁ ମନ୍ଦିର ତିଆରି କରୁଛନ୍ତି ସେମାନେ ଏମିତି କରିପାରିବେ ନାହିଁ।
ସିଂହନାଥ ଦର୍ଶନ ସରିଲା ପରେ ଆମେ ବାହାରିଥିଲୁ ପାଖରେ ଥିବା ଜଣେ ରାଜାଙ୍କ ମହଲ ବୁଲିବାକୁ। ବହୁତ ପୁରାତନ ରାଜା ଏବଂ ତାଙ୍କର ଏବେ ବଂଶଜମାନେ ରହୁଛନ୍ତି। ରାଜାଙ୍କର ଘର ତ ଏବେ ବହୁତ ମାନେ ଖରାପ ହେଇ ଆସିଥିଲା ଆମେ ଯେବେ ଯାଇଥିଲୁ, କାରଣ ଏଠି କିଏ ରହୁନାହାନ୍ତି ଏବଂ ତାର ଯେଉଁ ରକ୍ଷଣାବେକ୍ଷଣ କରିବାକୁ ଲୋକ କେହି ବି ନଥିଲେ। ତେଣୁ ଏଇଟା ରାଜାଙ୍କର ଯେଉଁ ମହଲ ଥିଲା ସେତେବେଳେ, ଏବେ ତ ରାଜାଙ୍କର ନୂଆ ଘର ହେଇଛି, ରାଜା ନୂଆ ଘରେ ରହୁଛନ୍ତି, ବଟ୍ ଏଇ ଯେଉଁ ମହଲ ଥିଲା, ମହଲ ଭିତରକୁ ବି ଆମେ ଯିବାକୁ ଚେଷ୍ଟା କଲୁ ଏବଂ ଯାଇଥିଲୁ ବି। ଏଇଟା ରାଜାଙ୍କର ସେଇ ପୁରୁଣା ଗାଡ଼ି ଯେଉଁଟା ଆଗକାଳରେ ରାଜାମାନେ ଚଲାଉଥିଲେ। ରାଜାଙ୍କର ବହୁତ ସାରା ଜିନିଷ ଆମେ ଦେଖିବାକୁ ପାଇଥିଲୁ ଏବଂ ଭିତରକୁ ଗଲା ପରେ ଗୋଟେ ବଢ଼ିଆ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତିରେ ତିଆରି ମନ୍ଦିରଟେ ପାଇଥିଲୁ। ତ ସେ ମନ୍ଦିରକୁ ଚାଲନ୍ତୁ ଦେଖିବା ଏବଂ ମୋ ବାବା ସେଇଠି ପୂଜା କରୁଥିଲେ, ତ ସେଇଟାକୁ ଦେଖିବା। ଆପଣ ଏନ୍ଜୟ କରନ୍ତୁ। ମନ୍ଦିରରେ ପୂଜା ସାରିବା ପରେ ଆମେମାନେ ସେଠୁ ବାହାରିଥିଲୁ ଯିବାକୁ ଗୋଟେ ବଢ଼ିଆ ସୁନ୍ଦର ସାଇ ମନ୍ଦିର। ସେଇ ପାଖରେ ହିଁ କିଛି ଦୂର ଗଲା ପରେ ଏହି ସାଇ ମନ୍ଦିରଟି ଆମେ ଦେଖିବାକୁ ପାଇଲୁ। ଏତେ ସୁନ୍ଦର ସାଇ ମନ୍ଦିର। ଆଉ ସାଇଙ୍କ ଦର୍ଶନ କଲା ପରେ ଆମ ଗାଡ଼ି ଚାଲିଲା ଆଖଣ୍ଡଳମଣି ମନ୍ଦିର, ନୟାଗଡ଼। ଏହି ଆଖଣ୍ଡଳମଣି ମନ୍ଦିର ପାହାଡ଼ ଉପରେ ତିଆରି ହେଇଛି, ଲୋକମାନେ ତିଆରି କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ମାନେ ଶାନ୍ତ ଜାଗା। ଆପଣମାନେ ଯେତେବେଳେ ବି ଯିବେ ଆପଣଙ୍କୁ ବହୁତ ଖୁସି ଲାଗିବ ଏହି ଜାଗାକୁ। ଏବଂ ମନ୍ଦିର ଭିତରେ ତ ଭିଡ଼ିଓ କରିବା ଆଲାଉ ନାହିଁ, ତେଣୁ ଆପଣମାନେ ବାହାରୁ ଏନ୍ଜୟ କରନ୍ତୁ ମନ୍ଦିରର ସବୁ ଜିନିଷ।